ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁମାନଙ୍କୁ ଏ ସେବକର ଭୂମିଷ୍ଠ ପ୍ରଣାମ। ବେଳେବେଳେ ମନରେ ପ୍ରଶ୍ନ ଆସେ ଯେ ଭଗବାନ ଆଉ ଈଶ୍ୱରଙ୍କ ଭିତରେ କିଛି ପାର୍ଥକ୍ୟ ଅଛି କି? ଭଗବାନ କହିଲେ ଭଗ ଧାତୁରେ ବତ୍ ପ୍ରତ୍ୟୟ ଯୋଡ଼ି ହୋଇ ଭଗବତ ଭଗବାନ ଶବ୍ଦର ଉତ୍ପତ୍ତି। ଭଗ ଅର୍ଥ ଐଶ୍ୱର୍ଯ୍ୟ, ବତ୍ ଅର୍ଥ ହେଉଛି ପରି, ଅର୍ଥାତ୍ ଐଶ୍ୱର୍ଯ୍ୟମୟ, ଐଶ୍ୱର୍ଯ୍ୟଶାଳୀ, ଷଡ଼ ଗୁଣ ସମ୍ପନ୍ନ ଐଶ୍ୱର୍ଯ୍ୟଶାଳୀ ବ୍ୟକ୍ତିଙ୍କୁ କୁହାଯାଏ ଭଗବାନ। ଷଡ଼ ଐଶ୍ୱର୍ଯ୍ୟ କ'ଣ? ଆମର ଯେଉଁ ଷଡ଼ ରିପୁ ରହିଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଯେଉଁ ଷଡ଼ ରିପୁ, ଷଡ଼ ଗୁଣ, ୟାକୁ ଯେଉଁମାନେ ଅବଦମିତ କରି ବା ଆକୁ ଯେଉଁମାନେ ସଂଯମତା ସୂତ୍ରରେ ବାନ୍ଧି ରଖି ଯେଉଁମାନେ ଉର୍ଦ୍ଧ୍ୱକୁ ଗମନ କରନ୍ତି, ସେଇମାନେ ହେଉଛନ୍ତି ଷଡ଼ ଐଶ୍ୱର୍ଯ୍ୟଶାଳୀ। ତେଣୁ ଭଗବାନ ଏଇ କାମ, କ୍ରୋଧ, ଲୋଭ, ମୋହ, ମଦମାତ୍ସର୍ଯ୍ୟର ଉର୍ଦ୍ଧ୍ୱରେ ରହିକିରି ସମଗ୍ର ଜଗତର କଲ୍ୟାଣ କରନ୍ତି। ଯେତେବେଳେ ଚେତନାର ଉର୍ଦ୍ଧ୍ୱସ୍ତରରେ, ଆଧ୍ୟାତ୍ମିକ ଚେତନାର ଉର୍ଦ୍ଧ୍ୱସ୍ତରରେ ଯିଏ ଉପନୀତ ହୁଏ, ସେମାନେ ହେଇଯାଆନ୍ତି ପରମ ଈଶ୍ୱର, ପରମେଶ୍ୱର। ତେଣୁ ଭଗବାନଙ୍କର ଅନ୍ୟ ନାମ ହେଉଛି ପରମେଶ୍ୱର, ପରମ ବ୍ରହ୍ମ, ଏବଂ ଯିଏ ଉତ୍ତମ ପୁରୁଷ, ପୁରୁଷୋତ୍ତମ ବୋଲି ତାଙ୍କୁ କହନ୍ତି। ତେଣୁ ପରମେଶ୍ୱର, ଭଗବାନ ବା ଉତ୍ତମ ପୁରୁଷ, ପୁରୁଷୋତ୍ତମ, ଇଏ ଗୋଟିଏ ଗୋଟେ ଚେତନାର ସ୍ତର। ଯେଉଁମାନେ ଗୁଣକର୍ମ ବୃତ୍ତିରେ ଏଇ ସ୍ତରରେ ଯାଇ ପହଞ୍ଚନ୍ତି, ତାଙ୍କୁ ହିଁ ଆମେ କହୁ ଭଗବାନ। କିନ୍ତୁ ଈଶ୍ୱର, ଈଶ୍ ଧାତୁରେ ବର ପ୍ରତ୍ୟୟ ଯୋଡ଼ି ହେଲେ ତାକୁ କୁହାଯାଏ ଈଶ୍ୱର। ଈଶ୍ୱର ଅର୍ଥ ହେଉଛି ଶକ୍ତି, ବରର ଅର୍ଥ ହେଉଛି ଶ୍ରେଷ୍ଠ। ଶକ୍ତି ଶ୍ରେଷ୍ଠ, ଶକ୍ତି ଯାହାଙ୍କ ପାଖରେ ଶ୍ରେଷ୍ଠ ରୂପରେ, ଶ୍ରେଷ୍ଠ ଗୁଣରେ ପ୍ରତୀୟମାନ ହୁଏ, ତାକୁ କୁହାଯାଏ ଈଶ୍ୱର। ଆଉ ଗୋଟେ ଅର୍ଥ କ'ଣ ନା ଈଶ୍ ଯୁକ୍ତ ଅର। ଈଶ୍ ଧାତୁରେ ଅର ପ୍ରତ୍ୟୟ ଲାଗୁଛି। ଈଶ୍ୱର ଅର୍ଥ ହେଉଛି ଶକ୍ତି, ଅରର ଅର୍ଥ ହେଉଛି ଚକ୍ର। ଅର୍ଥାତ୍ ସେ ଚକ୍ର ସୁଦର୍ଶନ ଚକ୍ର ହେଇପାରେ, ସେ ଚକ୍ର ପରମବ୍ରହ୍ମଙ୍କର ଚକ୍ର ହେଇପାରେ, ସେ ଚକ୍ର ଅନୀତି, ଅନ୍ୟାୟ, ଅଧର୍ମ ୟାକୁ ବିନାଶ କରିବାର ଚକ୍ର ହେଇପାରେ। ତେଣୁ ଈଶ୍ ଧାତୁ ଅର୍ଥାତ୍ ଶକ୍ତି ରୂପକ ଚକ୍ର ଯେଉଁ ଦେବତାଙ୍କ ହାତରେ ଶୋଭା ପାଏ, ସେ ହେଉଛନ୍ତି ଈଶ୍ୱର। ସେ ଭଗବାନ ଶିବଶଙ୍କର ହେଇପାରନ୍ତି, କାହିଁକିନା ଭଗବାନ ଶିବଶଙ୍କରଙ୍କ ହାତରେ ତ୍ରିଶୂଳ ରହିଛି। ତ୍ରିଶୂଳ ବି ଗୋଟେ ଚକ୍ର, ତ୍ରିଶୂଳ ବି ଗୋଟିଏ ଅସ୍ତ୍ର। ଏବଂ ଭଗବାନ ଦ୍ୱାପର ଯୁଗର ଭଗବାନ ଶ୍ରୀକୃଷ୍ଣ, ନୀଳାମୟ ଶ୍ରୀକୃଷ୍ଣଙ୍କ ହାତରେ ଶୋଭା ପାଉଛି ଚକ୍ର, ସେ ହେଉଛି ଗୋଲାକୃତି ସୁଦର୍ଶନ ଚକ୍ର। ଯେତେବେଳେ ବେଲାଳସନକୁ ବସାଗଲା, ତାଙ୍କୁ ପଚରାଗଲା ଯେ ତୁମେ ଯେଉଁ 18.5 ଦିନ ଯେଉଁ ଯୁଦ୍ଧ ହେଇଥିଲା, ସେ 18 ଦିନ ଯୁଦ୍ଧରୁ ଗୋଟିଏ ଓଳି ବାକି ରହିଛି, 17.5 ଦିନ ଯୁଦ୍ଧ ହେଇଛି, ସେ 17.5 ଦିନ ଯୁଦ୍ଧରେ ତୁମେ କ'ଣ ଦେଖିଲ? ନା ଏପଟରୁ ଗୋଟେ ଚକ୍ର କାଟି କାଟି ସେପଟକୁ ଯାଉଛି, ସେପଟରୁ ଗୋଟେ ଚକ୍ର କାଟି କାଟି ଏପଟକୁ ଆସୁଛି। ତେଣୁ ଖାଲି ଚକ୍ର କାଟୁଛି, କେହି ମଣିଷ କାଟୁନାହାନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଗୋଟେ ଅଦୃଷ୍ଟ ଶକ୍ତି ରୂପକ ଚକ୍ର ସେ ନରସଂହାର କରୁଥିଲା, ଅନୀତି, ଅନ୍ୟାୟ, ଅଧର୍ମର ମୂଳୋତ୍ପାଟନ କରୁଥିଲା। ତେଣୁ ଈଶ୍ୱରରେ ପରମ ଶବ୍ଦ ଯୋଡ଼ି ହେଇଗଲେ ସେ ପରମେଶ୍ୱର ହେଇଯାଆନ୍ତି, ଏବଂ ସେ ପରମେଶ୍ୱରଙ୍କର ଅନ୍ୟ ନାମ ହେଉଛି ଭଗବାନ। ତେଣୁ ଯିଏ ଭଗବାନ ସେ ହେଉଛନ୍ତି ଈଶ୍ୱର। ସେ ପରମ ଈଶ୍ୱର ହେଇପାରନ୍ତି, ଖାଲି ଈଶ୍ୱର ହେଇପାରନ୍ତି, ଏବଂ ଶକ୍ତି ସ୍ୱରୂପିଣୀ ଚକ୍ରବତ୍ ଭଗବାନ ହେଇପାରନ୍ତି। ତେଣୁ ଯିଏ ଭଗବାନ ସେ ଈଶ୍ୱର। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। କ୍ଷୀର ସହିତ ନୀରର ଯେଭଳି ସମ୍ପର୍କ, ଭଗବାନଙ୍କ ସହିତ ଈଶ୍ୱରଙ୍କର ସେଇଭଳି ସମ୍ପର୍କ। ତେଣୁ ଏକ ଅଭିନ୍ନ। ଯିଏ ଭଗବାନ ସିଏ ହେଉଛନ୍ତି ପରମେଶ୍ୱର। ଜୟ ଜଗନ୍ନାଥ, ପ୍ରଣାମ।